ଆମ ଦୁଇ ତିନି ଜଣ ଯାଇଛନ୍ତି। ମୋ ନାଁ ଥିଲା କାଲି ମୋ ଏରିଆରେ ଚନ୍ଦକା ଏରିଆରେ 200-300 ଆଦିବାସୀ ହରିଜନ ଗରିବ ଲୋକକୁ ଭୂମିହୀନ ପଣ୍ଟା ବାଣ୍ଟିଲି। ଗୋଟେ ଗ୍ରାମୁଣ୍ଡି ଗୋଟି ଗାଁକୁ ଇଲେକ୍ଟ୍ରିକ୍ ଦେଲି। ମୁଁ ଗରିବ ଲୋକଙ୍କ କାମ ପାଇଁ ଯାଇପାରିଲିନି, କାରଣ ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଆ ଝିଅ, ଓଡ଼ିଆର ବୋହୁ, ଜଣେ ଆଦିବାସୀ ଘରର ବୋହୁ, ଆଦିବାସୀ ଘରର ଝିଅ, ଆମ ଓଡ଼ିଶା ଗର୍ବ, ଭାରତ ରାଷ୍ଟ୍ରପତି, ସେ ବିଶ୍ୱ ଓଡ଼ିଶା ଆସିବେ। ମୁଁ ଆଉ ଏ ଗ୍ରୁପ୍ ସାଥିରେ ନ ଯାଇ ମୁଁ ରହିଗଲି ଗରିବ ଲୋକଙ୍କ କାମ କରିବା ପାଇଁ। ଯେଉଁଦିନ ସେ ଆସିବେ ଭୁବନେଶ୍ୱର କି ଓଡ଼ିଶା, ତାଙ୍କୁ ତ ପ୍ରଥମେ ଫୁଲତୋଡ଼ା ନେଇ ଯେଉଁଦିନ ଘୋଷଣା ହେଲା ଦିଲ୍ଲୀରେ, ମୁଁ ତାକୁ ଆଡ଼ଭାନ୍ସ ଅଭିନନ୍ଦନ, ମୁଁ କହିଲି ଆପଣ ରାଷ୍ଟ୍ରପତି ହେଇସାରିଲେଣି ନା, ଭୋଟ୍ ହୋଇନି? ମୁଁ କହିଲି ପ୍ରାୟ NDA ଭୋଟ୍ ସବୁଠୁ ଅଧିକା, ତୁମେ ହେଇସାରିଛ ଅଭିନନ୍ଦନ, ଫୁଲତୋଡ଼ା ଦେଇଛି, ଫେର ଯେବେ ଆସିବେ ଫୁଲତୋଡ଼ା ଦେବା, କିଛି ଅସୁବିଧା ନାହିଁ।